ବନ୍ଧୁଗଣ, ଆଇପିଏଲ୍ 2025 ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ ଶର୍ମା ବୋଝ ହେଲେ କି? ଆଇପିଏଲ୍ରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଖରାପ ଫର୍ମ ଜାରି ରହିଛି। ସେ କ୍ରିଜ୍ରେ ରହିପାରୁନାହାନ୍ତି, ରନ୍ କରିବା ତ ଦୂର କଥା। 2025 ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ 16.30 କୋଟି ଟଙ୍କାରେ ରିଟେନ୍ କରିଥିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଦଳ ଷ୍ଟାର ଖେଳାଳିରେ ପରିପୂର୍ଣ୍ଣ। ବିଶ୍ୱ କ୍ରିକେଟର ଏହି ଶ୍ରେଷ୍ଠ ଖେଳାଳିମାନଙ୍କୁ ଦଳରେ ସାମିଲ କରାଯାଇଛି। କିନ୍ତୁ ଆଇପିଏଲ୍ 2025ରେ ଏହି ଦଳର ଆରମ୍ଭ ବହୁତ ନିରାଶଜନକ ହୋଇଛି। ଏହି ଦଳ ଏ ପର୍ଯ୍ୟନ୍ତ 2ଟି ମ୍ୟାଚ୍ ଖେଳିଛି ଏବଂ ବିଜୟର ଖାତା ଖୋଲି ପାରିନାହିଁ। ଏହି ଦଳର ଜଣେ ଷ୍ଟାର ଖେଳାଳି ଗତ ସିଜନରୁ ଫ୍ଲପ୍ ହୋଇଛନ୍ତି। ଏହି ସିଜନର ପ୍ରଥମ 2ଟି ମ୍ୟାଚ୍ରେ ମଧ୍ୟ ଏହି ଖେଳାଳିଙ୍କ ଠାରୁ କୌଣସି ବଡ଼ ଇନିଂସ ଦେଖିବାକୁ ମିଳିନାହିଁ। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ଖେଳାଳିଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ 16.30 କୋଟି ଟଙ୍କାରେ ରିଟେନ୍ କରିଥିଲା। ଆଇପିଏଲ୍ 2025 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ 5 ଜଣ ଖେଳାଳିଙ୍କୁ ବଜାୟ ରଖିଥିଲା, ଯେଉଁଥିରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟ ଥିଲେ। କିନ୍ତୁ ସିଜିନ୍ ରୋହିତଙ୍କ ପାଇଁ ବହୁତ ଖରାପ ହୋଇଛି। ସେ କ୍ରିଜ୍ରେ ରହିପାରୁନାହାନ୍ତି, ରନ୍ କରିବା ତ ଦୂର କଥା। ଏଥର ପ୍ରଥମ ମ୍ୟାଚ୍ରେ ରୋହିତ ଖାତା ନ ଖୋଲି ମାତ୍ର 4ଟି ବଲରେ ଖେଳି ଆଉଟ୍ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ସେ ମାତ୍ର 4ଟି ବଲରେ 8 ରନ୍ କରିବା ପରେ ନିଜର ୱିକେଟ୍ ହରାଇଥିଲେ। ରୋହିତଙ୍କ ଏପରି ଖରାପ ଫର୍ମ ଆଇପିଏଲ୍ର ଗତ ସିଜନରେ ମଧ୍ୟ ଦେଖିବାକୁ ମିଳିଥିଲା। ଯଦି ଆମେ ଆଇପିଏଲ୍ ରୋହିତଙ୍କ ଶେଷ 10 ଇନିଂସ ବିଷୟରେ କଥା ହେବା, ତେବେ ସେ କେବଳ ଥରେ ଅର୍ଦ୍ଧଶତକ ହାସଲ କରିପାରିଛନ୍ତି। ସେ ଗତ ସିଜନର ଶେଷ ମ୍ୟାଚ୍ରେ ଏହି ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ବ୍ୟତୀତ ସେ 6 ଥର 2 ଅଙ୍କ ଛୁଇଁ ପାରିନାହାନ୍ତି ଏବଂ କେବଳ 2 ଥର 30 କିମ୍ବା ତାଠାରୁ ଅଧିକ ରନ୍ କରିଛନ୍ତି। ଆଇପିଏଲ୍ରେ ରୋହିତଙ୍କ ରେକର୍ଡ ବହୁତ ପ୍ରଭାବଶାଳୀ ରହିଛି, ଯେଉଁଥିରେ ସେ ତାଙ୍କ ଦଳକୁ 5 ଥର ଟାଇଟଲ୍ ଜିତାଇଛନ୍ତି ଏବଂ 6000ରୁ ଅଧିକ ରନ୍ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ ପ୍ରତିଷ୍ଠା ଏବଂ ପ୍ରତିଭା ଅନୁସାରେ ତାଙ୍କର ଶେଷ 10 ଇନିଂସର ପରିସଂଖ୍ୟାନ ବହୁତ ଖରାପ। ଏହି ସଂଖ୍ୟାଟି ଆହୁରି ଆଶ୍ଚର୍ଯ୍ୟଜନକ ମନେ ହୁଏ ଯେତେବେଳେ ଆମେ ତାଙ୍କର ପ୍ରଭାବଶାଳୀ ଆଇପିଏଲ୍ କ୍ୟାରିୟର ରେକର୍ଡ ଦେଖୁ, ଯେଉଁଥିରେ ସେ 2ଟି ଶତକ ଏବଂ 43 ଅର୍ଦ୍ଧଶତକ ସହିତ 6636 ରନ୍ କରିଛନ୍ତି। ତଥାପି ଏହା ଉଲ୍ଲେଖନୀୟ ଯେ ଆଇପିଏଲ୍ 2025 ସିଜିନ୍ ଏ ପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏବଂ ରୋହିତଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କ ପାଇଁ ଫର୍ମକୁ ଫେରିବା ଏକ ବଡ଼ କଥା ନୁହେଁ। ତଥାପି ଗତ 10 ଇନିଂସରେ ସ୍ଥିର ବଡ଼ ସ୍କୋରର ଅଭାବ ରୋହିତଙ୍କ ଉପରେ ପ୍ରଶ୍ନ ଉଠାଇଛି। ରୋହିତ ଏଥର ମୁମ୍ବାଇ ଇଣ୍ଡିଆନ୍ସର ସବୁଠୁ ମହଙ୍ଗା ଖେଳାଳି ମଧ୍ୟରୁ ଜଣେ। ତାଙ୍କୁ 16.30 କୋଟି ଟଙ୍କାରେ ଟିମ୍ ରିଟେନ୍ କରିଥିଲା, ଯାହା ତାଙ୍କ ପ୍ରଦର୍ଶନକୁ ବିଚାରକୁ ନେଲେ ଦଳ ପାଇଁ ଏକ ବଡ଼ ପରିମାଣ ମନେ ହେଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦେଖାଯାଉ ରୋହିତ ତାଙ୍କ ଫର୍ମ କେବେ ଫେରୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏହା ଏକ ଜରୁରୀ ଅଟେ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।